ରାଜ୍ୟର ଗର୍ବ ଆଉ ଗୌରବ କିନ୍ତୁ ଅବହେଳିତ। ଖେଳାଳିଙ୍କ ବିକାଶ ପାଇଁ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଖେଳାଳିଙ୍କ ପାଇଁ ପଡ଼ିଆଟିଏ ନାହିଁ। ଗ୍ରାଉଣ୍ଡରେ ଖେଳାଳିଙ୍କ ସ୍ଥିତି ସଙ୍ଗୀନ। ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠୁ ଓଡ଼ିଶାର ସର୍ବାଧିକ ଅନ୍ତର୍ଜାତୀୟ ଖେଳାଳି ବାହାରିଥାନ୍ତି, ହକି ହେଉ କି ଫୁଟବଲ, ଏହି ଜିଲ୍ଲାରୁ ସର୍ବାଧିକ ଅନ୍ତର୍ଜାତୀୟ ଖେଳାଳି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠାରେ ଖେଳାଳିଙ୍କ ଖେଳିବା ପାଇଁ ଭିତ୍ତିଭୂମିର ହେଉନି ବିକାଶ। ସୁନ୍ଦରଗଡ଼ ଲାଠିକଟା ବ୍ଲକରୁ ପାଞ୍ଚ ଜଣ ଅନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି ବାହାରିଛନ୍ତି। ସେମାନେ ହେଉଛନ୍ତି ପ୍ୟାରି ଖାକା, ହେମା ଖାକା, ମନୀଷା ପାନା, ଇଭା ପାନା ଏବଂ ଅଞ୍ଜଳି ବରୁ। ମାତ୍ର ବିଡ଼ମ୍ବନା ହେଲା, ପଡ଼ିଆର ଉନ୍ନତିକରଣ ପାଇଁ ନିଆଯାଉନି ପଦକ୍ଷେପ। ଆମେ ତ ଆଶା କରୁଛୁ ଆମ ଭିତ୍ତିଭୂମିର ସବୁବେଳେ ବିକାଶ ହେଉ, ତେଣୁ ଆମ ଫିଲ୍ଡକୁ ସ୍ପନ୍ସର କରିବା ହେଲା କେହି ନାହାନ୍ତି। ଆମେ ସରକାରଙ୍କୁ ଟିକେ ରିକ୍ୱେଷ୍ଟ କରିବା କି ଆମକୁ ସ୍ପନ୍ସରସିପ୍ ଦିଆଯାଉ, ଆଉ ଟିକେ ଫିଲ୍ଡକୁ ଭଲ ଭାବରେ ରଖାଯାଉ, ତାକି ଛୁଆମାନେ ବହୁତ ଭଲକି ଖେଳିପାରିବେ, ଆଉ ପ୍ୟାରିଙ୍କ ଭଳିଆ ଆହୁରି ଛୁଆ ବାହାରିକି ଖେଳିବେ। ଆଉ ଏଠି ଆମ ଚେଞ୍ଜିଂ ରୁମ୍ ନାହିଁ, ଝିଅଙ୍କ ପାଇଁ ଟିକେ ସ୍କୋପ୍ ହେଉନି, ସେଇଥିପାଇଁ ସେମାନେ ଝିଅମାନେ ଏଠି ଆସିବାକୁ ଟିକେ କୁନ୍ଥାମୁନ୍ଥା କରୁଛନ୍ତି, ତାଙ୍କ ପାଇଁ ଗୋଟେ ଚେଞ୍ଜିଂ ରୁମ୍ଟା ହେବା ଗୋଟେ ନିହାତି ଦରକାର। ପଡ଼ିଆର ଅସୁବିଧା ଅଛି, ହେଲେ ବି ଆମ ଝିଅ ଗୋଟେ ଯାଇକି ଖେଳିକି ନ୍ୟାସନାଲ୍ ଖେଳି ସାରିଲାଣି, ହେଲେ ଆମକୁ ଏଇ ପଡ଼ିଆଟା ଟିକେ ଭଲ କରିକି କରିଦିଅନ୍ତେ, ହେଲେ ଆଉ କିଛି ଝିଅ ଆମର ଗାଁର ସବୁ ଛୋଟ ଛୋଟ ଝିଅ ଗୁଡ଼ା ଅଛନ୍ତି, ସେମାନେ ଆଉ ଖେଳିପାରିବେ। ଦିନ ଥିଲା ଭାରତୀୟ ମହିଳା ଫୁଟବଲ ଦଳରେ ଓଡ଼ିଶା ଖେଳାଳିଙ୍କ ଦବଦବା ରହୁଥିଲା, ମାତ୍ର ଉତ୍ତମ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନହେବା ଏବଂ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଧୀରେ ଧୀରେ ଏଥିରେ ପତନ ହେବାରେ ଲାଗିଛି। ଯଦି ରାଜ୍ୟ ସରକାର ସୁନ୍ଦରଗଡ଼ର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯଦି ଡେଭଲପ୍ ନ କରିବ, ହେଲେ ସେ ଜିନିଷଟା ଆଗକୁ ଆଉ କେତେଦିନ ଯିବ? ଆମେ ନିଜ ବଳ ଇଏରେ ସବୁ ଜିନିଷ କଲୁ, ଯେଉଁଟା 17 ଏଷ୍ଟ୍ରୋଟପ୍ ଯେଉଁଟା ଡିକ୍ଲେୟାର କଲେ, ଯେଉଁଟା ଆମ ଡିମେ ଫଣ୍ଡିଂ ବି କଲା, ଫଣ୍ଡ ପାଇଁ ବି ଅସୁବିଧା ନାହିଁ, ତାପରେ ବି ଡିକ୍ଲେୟାର କଲା ପରେ ବି ରାଜ୍ୟ ସରକାର ଡିମ୍ଡିମି ନେଇକି ବାହାଦୁରୀ ମାରିଲା ପରେ ବି କିଛି ଜିରୋ, କିଛି ହେଇପାରୁନି। ଗୋଟେ ବି ଷ୍ଟାଡିୟମ 17 ମୋତେ କୁହନ୍ତୁ ଗ୍ରାଉଣ୍ଡରେ ହେଲା କି? ତ ଇନଫ୍ରାଷ୍ଟ୍ରକ୍ଚର ଆମର ଯେଉଁ ସୁନ୍ଦରଗଡ଼ରେ ହେବା କଥା, ରାଉରକେଲାରେ ହେବାର କଥା, ରାଉରକେଲାରେ ଦେଖନ୍ତୁ ଯେଉଁ ଏକାଡେମୀ ସବୁ ଥିଲା ତାକୁ ସିଫ୍ଟ କଲେ ସିଏ ଭୁବନେଶ୍ୱରକୁ, ଯଦି ଏଇଠିକାର ପିଲା ଏଇଠିକାର ମାଟିରେ ଖେଳିଥାନ୍ତେ, ତାଙ୍କୁ ଏଇଠି କମ୍ଫର୍ଟେବଲି ଆଉ ବି ବେଶୀ ଆମେ ଅଲିମ୍ପିଆନ୍ ଦେଇପାରିଥାନ୍ତେ, ଆଉ ୱାର୍ଲଡ କପ୍ ଖେଳିଥାନ୍ତେ। ଗ୍ରାଉଣ୍ଡ ଏମିତି କିଛି ଭଲ ନାହିଁ, ନର୍ମାଲ ଗ୍ରାଉଣ୍ଡରେ ନିଜ ପ୍ରଚେଷ୍ଟାରେ ଆମେ ଟିକେ ପ୍ଲେନ୍ କରିକି ଖେଳୁଛନ୍ତି, ନିଜ ପ୍ରଚେଷ୍ଟାରେ ଛୋଟ ଛୋଟ ଛୁଆମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଯଦି ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯିବ, ଆମର ଗୋଟେ ଗୌରବ ସାଙ୍ଗରେ କହୁଥିଲି 7 ଜଣ 8 ଜଣ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି ନ୍ୟାସନାଲ୍ ଟିମ୍ରେ, ସେ ଜିନିଷ ଆମେ କାହିଁକି ଦେଇପାରିବାନି? ଗ୍ରାଉଣ୍ଡର ଏହି ଚିତ୍ର ସରକାରଙ୍କ କ୍ରୀଡ଼ା ପ୍ରତି ବାସ୍ତବ ଆଭିମୁଖ୍ୟକୁ ପଦାରେ ପକାଇଛି। ପ୍ରଶଂସା ସାଉଁଟିବା ପାଇଁ ରାଜ୍ୟ ସରକାର ଘୋଷଣା ତ କରୁଛନ୍ତି, କିନ୍ତୁ ଯେଉଁମାନେ ରାଜ୍ୟ ପାଇଁ ସମ୍ମାନ ଆଣୁଛନ୍ତି ସେମାନଙ୍କ ଖେଳିବା ପାଇଁ ପଡ଼ିଆଟିଏ ବି ତିଆରି କରୁନାହାନ୍ତି। ଗ୍ରାଉଣ୍ଡର ଏହି ବାସ୍ତବତା ସରକାରଙ୍କ କ୍ରୀଡ଼ା ପ୍ରତି ଥିବା ଆନ୍ତରିକତାକୁ ପଦାରେ ପକାଇଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୁଶାନ୍ତ ସାହୁ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।